ଆରେ ତମେ ସବୁ ଜାଣିଛ ଏ ଯୋଉ ଛାଟିଆ ଦୋକାନୀ ନୁହଁ ପୁଅ ଗେଟି ମିଶି ଆଣିଛି ରେ ପୁଅ କେତେ ପ୍ରକାରର ଫୁଲ ସିନେରୀ ମାହାପୁରୁ ଆଉ ଲଭ ପାନପତ୍ର ପୁଅ କେତେ ପ୍ରକାର ଆଣିଛି ରେ ପୁଅ ଟଙ୍କାକୁ ଦଉଛି 2ଟା। ହଁ ଦେ ହେ ଗେଟି ନୀତି ମାନେ କଣ ତୁ ଗେଟି ମିଶି ମାନେ କଣ ଜାଣିନୁ? ଆରେ ଏରା ନୂଆ ବର୍ଷକୁ ସାଙ୍ଗ ମାନେ ମାନେ ତୋର ମୋର ସାଙ୍ଗ ମୁଁ ତତେ ଦେବି ତୁ ମତେ ଦେବୁ ଏରା ଦିଆ ଦି ହନ୍ତି ରେ ଶଳା ବେଡ଼ା କିଛି ଜାଣି ଶଳା ବେଡ଼ା ବାଇଆ। ହେଲେ ତୁ ମୋ ପିଲା ଏମିତି ଲାଗୁଛୁ କମ ତୁ ତ ମୁଁ ଜାଣିନି ମତେ ବୁଦ୍ଧି ହେବୁ ନା ଆଉ ମୋ ପିଲା ଲାଗିଲେ ମୁଁ କଣ ଜାଣିବି? ତୁ ହୁଗୁଳି କେତେଟା ଗେଟି ମିଶି ଆଣିବୁ କିରେ? ମୁଁ ଆଣି 5 ଟଙ୍କାର ଆଣିବି ଆଉ। ଆରେ କଣ ଗେଟି ମିଶିଟାକୁ ତୁ ଫାଳ କରିକି ଦେବୁ କି? ଆଉ ତୁ ଆଉ ଆଙ୍ଗୁଠିରେ ଗଣୁନୁ ତୋର କେତେ ଜଣ ସାଙ୍ଗ ଅଛନ୍ତି ତା ହିସାବରେ ଆଣିବୁ ହିସାବ କରିକି ତତେ ହିସାବ ଆସିନି କି? ଆଉ 5 ଟଙ୍କାର ଆଣିକି କଣ ଏରା ଫାଳ କରିବୁ? ଏ ପୁଅ ମୁଁ ଫୁଲାଫୁଲି 50 ଟଙ୍କାର ଆଣିବି ତ ପୁଅ ଦେଖିବୁ ଲୋ ପୁଅ। ଶଳାରେ କଣ ବୋଲି ଜାଣିନି କହୁଛି 50 ଟଙ୍କାର ଆଣିବ। ଆଲେ ନାଇଲେ ମୁଁ ନା 50 ଟଙ୍କାର ଆଣିବି ହେଲେ ମତେ ତ କିଛି ଜଣା ନାହିଁ ମୁଁ କଣ ଲେଖିବି ହେଇଥିଲେ ମତେ ଗୁଗୁ ଟିକେ କହିଦେବୁଲେ। ହଁ ହଉ କହିଦେବି ଆଉ। ଆରେ ମତେ ପାଠ ସିନା ଆସିନି ଏଇଥିରେ ପୁରା ମାଷ୍ଟରରେ ଦେଖିବୁ। ଆଉ ତାହେଲେ ତୁ ମତେ ସବୁ କହିଦେବୁ ଆଉ। ତୁ ଛାଟିଆ ଦୋକାନରୁ ଗେଟି ମିଶି କିଣିକି ସନ୍ଧ୍ୟାବେଳେ ଆମ ଘରକୁ ଆସିବୁ ମୁଁ କହିଦେବି ତୁ ଲେଖିବୁ ହେଲା। ଆରେ ମୁଁ ବି ଯିବି ରେ ହଉ ତମେ ସମସ୍ତେ ଆସିବ ହେଲା। ହଉ ସମସ୍ତେ ଘରକୁ ଚାଲ ଆଉ ସନ୍ଧ୍ୟାବେଳେ ସବୁ ଆସିବ ଆଉ ହେଲା। ଆରେ ମୁଁ ତ କହିବି ତମମାନେ ସବୁ ଲେଖିବ ଆଉ ମୋର ଗୋଟେ ଗେଟି ମିଶି କିଏ ନେଇକି ଗୁଗିକି ଦେବ? ଏ ପୁଅ କିଏ ତମ ପାଇଁ ଦବ ମ ତୁ ନେଇକି ନିଜେ ଦେଇଦଉନୁ। ଆରେ ଶଳା ବେଡ଼ାରା ନିଜେ ଦିଅନ୍ତିନି ରେ ଜଣକ ହାତରେ ଦିଅନ୍ତି ଶଳା ବେଡ଼ା ବାଇଆକୁ କେତେ ବୁଝେଇବୁ। ହଉ ମୁଁ ଜାଣି ନଥିଲି ତ ତୁ ଟେନସନ୍ ନେନି ମୁଁ ନେଇକି ଗୁଗିକି ଦେଇଦେବି ହେଲା। ହଉ ଆଉ ସବୁ ଲେଖ। ଆରେ ସବୁ ଫାଷ୍ଟ ଲେଖ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଧରି ଫୁଲ ଚନ୍ଦନ। ତା ତଳକୁ ଲେଖ ଟେବୁଲ ଉପରେ ଟମାଟୋ ଖଟା ସାଙ୍ଗକୁ ମୋର ଟାଟା। ତା ତଳକୁ ଲେଖ ଉଡ଼ିଗଲା ଏରୋପ୍ଲେନ୍ ପଡ଼ିଗଲା ଛାଇ ଧନୀଘର ପୁଅ ବୋଲି ଭୁଲିଯିବୁ ନାହିଁ। ତା ତଳକୁ ଲେଖ 224 ହାପି ନ୍ୟୁ ଇୟର। ଆଲେ ଥାଉଲେ ଆଉ ମୋର ଜାଗା ନାହିଁ ଲେଖିବାକୁ। ଶଳାକ ଶଗଡ଼ ଚକ ଭଳିଆ ଲେଖିଛୁ କି ଶଳା ଚୁଇଁ କଲୁନୁ। ହଉ ହେତିକି ଲେଖ ଆଉ ତଳେ ଲେଖ 2-0-2-5 ହେଲା ମାନେ 2025। ଆଲେ ତୁ ଭୁଲ କଲୁ ଆଉ ଏଟା 2-3-2 ତାଲି ଲେଖା ବୋଲେ 5 କଣ କହୁଛୁ? ଆରେ ଶଳା ବେଡ଼ା ଏରା 2-0-2-4 2024 ଥିଲା ବର୍ତ୍ତମାନ 25 ହେଲା 2-0-2-5 ହେଲା। ଆଲେ ହଁ ଲେ ଠିକ କଥା କହୁଛୁ ତ ବୋଲେ ମନେ ନଥିଲା ଲେ। ଏ ସମସ୍ତେ ଶୁଣ ମୁଁ ତ କହିଦେଲି ତମେ ସବୁ ଲେଖିଦେଲ ହେଲେ ମୋର ଗୋଟେ ଗେଟି ମିଶି କିଏ ନେଇକି ଦବ ଗୁଗିକି? ଆଲେ ମୁଁ ଅଥି ବେଲା ଜମା ଟେନସନ୍ ନେନି ମୁଁ ନେଇକି ଦେଇଦେବି। ଶଳା ଖାଲି ଦଉ ଗାଲକୁ କିଣା ପାହାରେ ବାଜନ୍ତା ଶଳାର ପାଟି ଏକାଥରେ ଫୁଲିଯାଆନ୍ତା। ନାଇଁ ରେ ବେଡ଼ା ଡରିବୁନୁ ତୁ ନେଇକି ଦବୁ କନେ ଗୁଗୁ ଦେଇଛି ଟେନସନ୍ ନାହିଁ। ହଉ ଏଥର ସବୁ ଘରକୁ ଚାଲ। ଆରେ ବେଡ଼ା ତୁ ଏଟା ଧ ଗୁଗିକି ଦେଇଦେବୁ ହେଲା। ତୁ ଆଉ ଦେ ଏ ଦିଦି ଏଇଟା ନେ। ଆରେ ଏଟା କ'ଣ କିରେ ମତେ ଦଉଛୁ? ତୁ କ'ଣ କିଛି ଜାଣିପାରୁନୁ କି ଏଇଟା ପିଲା 2024 ଧରିଯିବ ସେଥିପାଇଁ ସମସ୍ତେ ଗେଟି ନୀତି ଦିଆ ହେଉଛନ୍ତି ଆଉ ତୁ ଏଟା ନେ ତତେ ଗୁଗୁ ଦେଇଛି ଗେଟି ନୀତି ଆଉ ଲେଖି କ'ଣ ଲେଖା ହେଇଛି ପଢ଼ଲି। ଓହୋ ଯୋଉ ନୂଆ ବର୍ଷ ପାଇଁ ଗେଟି ମିଶି ଦିଅନ୍ତି କି? ହଁ ଦେଇତା ଦେଖିଆ ଦେଲୁ କ'ଣ ଲେଖିଛି ତାକୁ ତ ଏମିତିରେ ପାଠ ସାଠ କିଛି ଆସୁନି ଆଉ ଯାହା ତ ଲେଖିଥିବ ଛାଡ଼ ଆଉ। ହଉ ଦେଲୁ ଦେଖିଆ ପଢ଼ିଆ କ'ଣ ଲେଖିଛି। ହଁ ଲେ ତାକୁ ତା ପାଠ ଆସିନି କିନ୍ତୁ ଏଲା ଭଲ ଧେଗ ଥିଲେ କି ଲେଖିଥିଲେ ତୁ ପଢ଼ିଲୁନୁ ତାପରେ ମତେ କହିବୁ। ହଉ ତୁ ମତେ ଦେଇକି ଯା ମୁଁ ପଢ଼ିକି ତତେ କାଲି କହିବି ସ୍କୁଲରେ ଆଉ। ହଉ ତୁ ଧ ମୁଁ ଯାଉଛି ହେଲା ତା। ଆରେ ତାକୁ ତ ପାଠ ଜଣା ନାହିଁ ଏତେ ଢେଗ ଛିଡ଼େଇ କେମିତି ଲେଖିଛି କିରେ ହେଲେ ବଢ଼ିଆ ତ ଲେଖିଛି। ହଉ ତାହେଲେ ମୁଁ ଜାଣିଲି ଆଉ ଆର ବର୍ଷଠୁ ମୁଁ ସମସ୍ତଙ୍କୁ ଦେବି ଆଉ।